ଆଜି ସକାଳୁ ସକାଳୁ ଆମେ ବଡ଼ ମାଉସୀଙ୍କ ସହିତ କ'ଣ ପାଇଁ ବାଲ୍ଟି ଧରିକି ବିଲକୁ ଯାଉଥିଲୁ ତ ଜାଣିବା ପାଇଁ ମୋ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। ତ ହେଲୋ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ମୁଁ ବିଲ ଆଡ଼େ ଯାଇଥିଲି ଆଉ ଦେଖିଲି ଯେ ହେଲା ଛତୁ ଫୁଟିଛି। ସେଥିପାଇଁ ହେଲା ଜଲ୍ଦି ଯାଇକି ହେଲା ବଡ଼ ମାଉସୀଙ୍କୁ ଡାକି ଆଣିଥିଲି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ କେତେ ଗୁଡ଼ା ଛତୁ ଫୁଟିଛି। ଆଉ ଛତୁ ଦେଖିଲେ ତ ମୁଁ ବହୁତ ଖୁସି, ମାନେ କେତେ ସୁନ୍ଦର ଦେଖାଯାଏ ସାଙ୍ଗମାନେ, ମାନେ ଫୁଲ ଫୁଟିଛି ପରିକା ଦେଖାଯାଏ। ତ ସେଇଥିପାଇଁ ମୁଁ ଦେଖିକି ଟିକେ ଖୁସି ହେଇଯାଏ। ଆଉ ଜଲ୍ଦି ଡାକି ଆଣିଥିଲି। ଆଉ ଏଇଠି ହେଲା ମୁଁ ଟିକେ ଭିଡ଼ିଓ କରିଦେଇକି ତାପରେ ଆମେ କୋଢ଼େଇବା ଷ୍ଟାର୍ଟ କରିଦେଇଥିଲୁ। ଆଉ କିଏ ଦେଖିଲେ ଯଦି ମାନେ ପଳେଇ ଆସିବ ହେଲେ ସେ ଅଧା ନେଇଯିବ। ସେଥିପାଇଁ ହେଲା ଆମେ ଜଲ୍ଦି କୋଢ଼େଇ ଦେଇଥିଲୁ ମାଉସୀ ସାଙ୍ଗରେ। ଆଉ ଦେଖୁନାହାନ୍ତି ସାଙ୍ଗମାନେ, ମୁଁ ବିଲରେ ପଶିକି କେମିତି କାଦ ହେଇକି ସକାଳୁ ସକାଳୁ କୋଢ଼ଉଛି। ତ ଛତୁ ଖାଇବାର ନିଶା ଆଉ। ତ ଏଇଠି ହେଲା ମାଉସୀ ହେଲା କୋଢ଼ଉଥିଲେ। ଆଉ ତାପରେ କୋଢ଼େଇ ସାରିକି ଦେଖନ୍ତୁ ସାଙ୍ଗମାନେ, ଆମର ହେଲା ଏତିକି ଛତୁ ହେଲା କୋଢ଼େଇଥିଲୁ। ଆଉ କୋଢ଼େଇ ସାରିକି ହେଲା ଆମେ ତାପରେ ଘରକୁ ପଳେଇ ଆସିଥିଲୁ। ଆଉ ଜାଣିଛନ୍ତି ନା ସାଙ୍ଗମାନେ, କ୍ୟାମେରା ସାମ୍ନାରେ ଏଇ ପଜ୍ଟା ଦେବାଟା ତ ମୋର ଧୀରେ ଧୀରେ ଅଭ୍ୟାସ ହେଇଗଲାଣି। ଆଉ ତାପରେ ହେଲା ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଏଇଠି ଆଉ ଅଳ୍ପ ଯେହେତୁ ଛତୁ କୋଢ଼େଇବା ସରିନଥିଲା ତ କୋଢ଼େଇଥିଲି ମାଉସୀ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ହେଲା ମୁଁ ଜାଣିଛନ୍ତି ନା ସାଙ୍ଗମାନେ, ଉଠିକି ମୁହଁ ବି ଧୋଇନି ଆଜି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ତ ପୁରା ମେଘୁଆ ପାଗ, ମାନେ ସକାଳେ ଥରେ ବର୍ଷା ହେଇଥିଲା ଆଉ ଏଇ ଟାଇମ୍ରେ ହେଲା ଟିକେ ଛାଡ଼ିଥିଲା। ତାପରେ ଆଉ ଥରେ ହେଲା ବର୍ଷା, ଖାଲି ଦିନ ସାରା ହିଁ ବର୍ଷା ଆଜି ସାଙ୍ଗମାନେ। ତାପରେ ହେଲା ମୁଁ ଛତୁ କୋଢ଼େଇକି ଆସିକି ହେଲା ଗାଧେଇ ପଡ଼ିଥିଲି। ଆଉ ଗାଧେଇକି ହେଲା ବିଲକୁ ଯାଉଥିଲି। ଏଇଠି ହେଲା ମାଉସୀ ହେଲା ଆଗରୁ ପଳେଇ ଆସିଥିଲେ ଆଉ ମୁଁ ବି ଆସିଥିଲି। ତାପରେ ହେଲା ମୋର ଚେୟାରଟା ପକେଇକି ହେଲା ବସି ପଡ଼ିଥିଲି ତଳି ଉଠେଇବା ପାଇଁ। ହଁ, ଏଇଠି ତଳି ଉଠେଇବା ପୂର୍ବରୁ ହେଲା କ୍ୟାମେରା ସାମ୍ନାରେ ଟିକେ ଷ୍ଟାଇଲ୍ ମାରି ଦେଇଥିଲି। ତାପରେ ହେଲା ଷ୍ଟାର୍ଟ କରିଦେଇଥିଲି ହେଲା ତଳି ଉଠେଇବା। प्यार दिल का सपना है, प्यार तुझसे करना है। ଆଉ ତାପରେ ହେଲା ତଳି ଉଠେଇକି ହେଲା ଆମେ ପଳେଇ ଆସିଥିଲୁ। ଯେହେତୁ ହେଲା ଆଜି ଗୋଟେ ବିଲରେ ହିଁ ପାଣି ଅଛି, ତ ଗୋଟେ ବିଲ ହିଁ ଚଷା ହେଇଥିଲା। ସେଥିପାଇଁ ହେଲା ଆମର ଅଳ୍ପ ତଳି ହିଁ ଉଠେଇବାର ଥିଲା, ତ ଉଠେଇକି ହେଲା ଆମେ ପଳେଇ ଆସିଥିଲୁ। ତାପରେ ହେଲା ଘରକୁ ଆସିକି ହେଲା ମୁଁ ଜଲ୍ଦି ଭାତ ଖାଇ ଦେଇଥିଲି। ଆଉ ଭାତ ଖାଇବା ଟାଇମ୍ରେ ହେଲା ମୁଁ ଭିଡ଼ିଓ କରିତେ ହେଲେ ଭୁଲି ଯାଇଛି। ଯେହେତୁ ହେଲା ଜଲ୍ଦି ଥିଲି, ମାନେ ଦିନ ସାରା ଯେହେତୁ ବର୍ଷା ହେଉଛି ତ ସେଥିପାଇଁ ହେଲା ଜଲ୍ଦି ଲଗେଇକି ପଳେଇ ଆସିବୁ ବୋଲି। ଆଉ ଏଇଠି ଆସିକି ହେଲା ମାଉସୀ ହେଲା ତଳି ଗୁଡ଼ା ହେଲା ମାଣ୍ଡିଆରେ ପୁରଉଥିଲେ। ଆଉ ମୁଁ ତାପରେ ହେଲା ଏଇଠି ଟିକେ କ୍ୟାମେରା ଆଗରେ ସେଇ ପଜ୍ ଦେଉଥିଲି। ତାପରେ ହେଲା ମାଣ୍ଡିଆରେ ହେଲା ମୁଣ୍ଡେଇ ଦେଇଥିଲି ମାଉସୀମାନଙ୍କୁ। ତାପରେ ହେଲା ଆମେ ବିଲକୁ ପଳେଇ ଆସିଥିଲୁ। ଆଉ ଆସିକି ହେଲା ଅଧା ତଳି ଲଗେଇବା ପରେ ଯାଇକି ମୋର ଭିଡ଼ିଓ କରିବା ମନେ ପଡ଼ିଥିଲା, ତ ମୁଁ ଭିଡ଼ିଓ କରିଦେଇଥିଲି। ଆଉ ତାପରେ ହେଲା ଆମର ତଳି ଲଗେଇ ଦେଇଥିଲୁ। ଆଉ ଏଇଠି ସାଙ୍ଗମାନେ ଟିକେ ତଳି ଲଗେଇଛୁ। ଆଉ ଏତେ ଜୋରସେ ବର୍ଷା ଆସିଥିଲା ଯେ, ମାନେ ଯେହେତୁ ହେଲା ଦିନ ସାରା ମାନେ ଟିକେ ପରେ ଟିକେ ବର୍ଷା ହେଉଛି, 2 ମିନିଟ୍ରେ ଥରେ 2 ମିନିଟ୍ରେ ଥରେ। ଆଉ ସେଟା ବି ଏତେ ଜୋରସେ ହେଉଛି ଯେ ସାଙ୍ଗମାନେ, ବର୍ଷାରେ ଭିଜିଲେ ତ ଜ୍ୱର ହେଇଯିବ। ସେଥିପାଇଁ ହେଲା ଆମର ଯେହେତୁ ଏତେ ଛତା ନେଇନଥିଲୁ ଆମେ, ତ ସେଥିପାଇଁ ମୁଁ ଗୋଟେ ଛତାରେ ହେଲା ମାଉସୀଙ୍କୁ ଧରି ଦେଇଥିଲେ। ଆଉ ମାଉସୀ ହେଲା ତଳି ଲଗାଉଥିଲେ। ଆଉ ତାପରେ ହେଲା ତଳି ଲଗେଇକି ହେଲା ଆମେ ପଳେଇ ଆସିଥିଲୁ। ଆଉ ଆସିକି ହେଲା ଏଇଠି ଛେଳିଟାକୁ ଯେହେତୁ ଟିକେ ଏଇନା ବର୍ଷା ଛାଡ଼ିଥିଲା, ସେଥିପାଇଁ ହେଲା ମୁଁ ଟିକେ ବାଡ଼ିଆଡ଼େ ଛାଡ଼ି ଦେଇଥିଲି। ଆଉ ଏଇଠି ତାପରେ ହେଲା ନଡ଼ିଆ ଟିକେ ଖାଇ ଦେଇଥିଲି। ଆଉ ରାତିରେ ହେଲା ବର୍ଷା ହେଉଥିଲା, ଆଉ ଆମକୁ ହେଲା କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହେଉଥିଲା। ସେଥିପାଇଁ ହେଲା ସାନ ମାଉସୀ କହିଲେ କି ମୁଢ଼ି ଖାଇବା ମିକ୍ସଚର ଦେଇକି। ସେଥିପାଇଁ ହେଲା ଏଠି ମିକ୍ସଚର ଦେଇଥିଲୁ, ପିଆଜ, ଲଙ୍କା ଆଉ ଲେମ୍ବୁ ରସ, ତାପରେ ହେଲା ଟିକେ ସୋରିଷ ତେଲ, ସେତିକି ତ ଗୋଳେଇ ଦେଇକି ଆଉ ମାଉସୀମାନଙ୍କୁ ବଡ଼ ମାଉସୀଙ୍କୁ ଦେଇଥିଲୁ। ଯେହେତୁ ବଡ଼ ମାଉସୀ ଅଲଗା କାମ କରୁଥିଲେ ତ ତାଙ୍କୁ ଆମେ ତାଟିଆରେ ଗୋଟେ ଦେଇଥିଲୁ। ଆଉ ବଡ଼ ମାଉସୀଙ୍କ ପୁଅଙ୍କୁ ବି ଦେଇଥିଲୁ। ତାପରେ ହେଲା ସାନ ମାଉସୀ ଆଉ ମୁଁ ହେଲା ଖାଇବା ପାଇଁ ବସି ପଡ଼ିଥିଲୁ। ଆଉ ଏଇଠି ହେଲା ବଡ଼ ମାଉସୀଙ୍କ ପୁଅ ହେଲା ତାର ଦୋକାନରୁ ଆଣିଥିଲା, ଏଇଟା କ'ଣ ଯେ ମୁଁ ସାଙ୍ଗମାନେ ନାଁଟା ଜାଣି, ତ ମୁଁ ହେଲା ମାଗିଥିଲି ତ ମୋତେ ଟିକେ ସେ ଦେଇଥିଲା। ଆଉ ତାପରେ ହେଲା ଏଇଠି ହେଲା ମୁଢ଼ି ଖାଇବା ପାଇଁ ମାଉସୀ ସାଙ୍ଗରେ ବସି ପଡ଼ିଥିଲୁ। ଆଉ ମାଉସୀ ହେଲା ଏଇଠି ଖାଉଥିଲା, ମୁଁ ବି ଖାଉଥିଲି। ମୁଢ଼ି ଖାଇସାରିକି ହେଲା କିଛି ସମୟ ପରେ ହେଲା ଆମେ ଭାତ ଖାଇ ଦେଇଥିଲୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଛି ସାଙ୍ଗମାନେ, ରହୁଛି, ବାଏ।